ସୁଶାନ୍ତ ସିଂ କହୁଛେ ଆର୍ ଗୁଟେ ଯୁଡେ କୁଲତା କୁଣ୍ଡର କରାବୁ କେ ଦାଦା ନମସ୍କାର କାଣା ନମସ୍କାର କାଁ କଲି ଦାଦା କୁଲତା ଆର୍ ଗୁଟେ ଯୁଡେ ମର୍ଡର କରାବ କେ କାଁ କରି ମରାସୁ ଦାଦା ଏଟା ଲାଷ୍ଟ ୱାନ୍ ଦିନ ଦଉଛେ ତତେ ଯେନ୍ ଫେସବୁକ୍ ଫେସବୁକ୍ ନାଇଁ ଛାଡ଼ୁଛୁ କେ ମହାଭାରତ ଚଉଦ ବର୍ଷ ରାମାୟଣ ସରିଲା ମହାଭାରତ ମୁଲା ଯେନ୍ତା ଭଟଲିରେ ସୁଶାନ୍ତ ସିଂଙ୍କ ଦାଦାଗିରି ରାମାୟଣ ପରେ ମହାଭାରତ କରିବାକୁ ଚେତାବନୀ ଭୋଟରଙ୍କୁ ଧମକ ଦେଉଛନ୍ତି ସୁଶାନ୍ତଙ୍କ ଗୁଣ୍ଡା ବାହିନୀ ପୋଲିସ ସାଜିଛି ନିରବ ଦ୍ରଷ୍ଟା ବିଜେପି ସମର୍ଥକଙ୍କୁ ପୋଲିସ ଧମକାଉଥିବାର ସଙ୍ଗୀନ ଅଭିଯୋଗ ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସିଇଓଙ୍କୁ ଅନୁରୋଧ ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ଦାଦାଗିରି ସେତେ ବଢ଼ି ଚାଲିଛି ବିଜେପି ସମର୍ଥକ ଓ କର୍ମୀଙ୍କୁ ଖୋଲାଖୋଲି ଧମକ ଦେଉଛନ୍ତି ସୁଶାନ୍ତଙ୍କ ଗୁଣ୍ଡା ବାହିନୀ ଆଉ ପୋଲିସ ସବୁ ଦେଖି ଆଖିବୁଜି ଦେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି ସୁଶାନ୍ତଙ୍କ ସମର୍ଥକମାନେ ଏତେ ଉଗ୍ର ହୋଇଛନ୍ତି ଯେ ଯେଉଁମାନେ ବିଜେପିକୁ ସମର୍ଥନ କରୁଛନ୍ତି ସେମାନଙ୍କୁ ଖୋଲାଖୋଲି ଧମକ ମଧ୍ୟ ଦିଆଯାଉଛି ଶୁଣନ୍ତୁ ଭାଇରାଲ ହେଉଥିବା ସୁଶାନ୍ତ ସିଂଙ୍କ ଏହି ଅଡିଓ ଉପରେ ସୁଶାନ୍ତ ସିଂ କହୁଛେ ଆର୍ ଗୁଟେ ଯୁଡେ କୁଲତାକୁ ଅର୍ଡର କରାବୁ କେ ଦାଦା ନମସ୍କାର କାଣ ନମସ୍କାର କାଁ କଲି ଦାଦା କୁଲତା ଆର୍ ଗୁଟେ ଯୁଡେ ମର୍ଡର କରାବ କେ କାଁ କରି ମରାସୁ ଦାଦା ଏଟା ଲାଷ୍ଟ ୱାନ୍ ଦିନ ଦଉଛେ ତତେ ଯେନ୍ ଫେସବୁକ୍ ଫେସବୁକ୍ ନାଇଁ ଛାଡ଼ୁଛୁ କେ ମହାଭାରତ ଚଉଦ ବର୍ଷ ରାମାୟଣ ସରିଲା ମହାଭାରତ ମୁଲା ଯେନ୍ତା ଅଭିଯୋଗ ଅନୁସାରେ ସୋହେଲା ଅଞ୍ଚଳରେ ବିଜେପିର ପାର୍ଟି ଅଫିସ ଖୋଲିଥିବା ବେଳେ ଯେଉଁମାନେ ଦଳରେ ସାମିଲ ହେଉଛନ୍ତି ସେମାନଙ୍କୁ ପୋଲିସ ଲଗାଇ ଧମକ ଚମକ ଦିଆଯାଉଥିବାର ଅଭିଯୋଗ ହୋଇଛି ଦେଖନ୍ତୁ ଏହି ଭିଡିଓକୁ କେମିତି ବିଜେପି କର୍ମୀଙ୍କ ଘରେ ପୋଲିସ ପଶି ଯାଞ୍ଚ କରୁଛି ଦେଖ ଏଇଟା ଗୋଟେ ଲୋକତନ୍ତ୍ର ହେ ସବୁ ସବୁ ପାର୍ଟିକେ ସପୋର୍ଟ କରିବେ ଆମେ ପାର୍ଟି ବିଜେପି ପାର୍ଟି ନୀତି ଆଦର୍ଶକେ ଦେଖିକରି ଆଗ୍କେ ଯାଉଛୁଁ ବୋଲେ ସେଥିଲାଗି ସେମାନେ ଆମକୁ ଧମକି ଦେଉଛନ୍ ଆମେ ସୋସିଆଲ ମିଡ଼ିଆରେ ଟିକେ ବେଶୀ ଆକ୍ଟିଭ୍ ହେଇଯାଉଛୁ ତ ଧମକି ବୋଲେ ଦିନେ ମୁଇଁ ସହେଲାକେ ବରଗଡ଼ରୁ ଫେରୁଥିଲି ବେଲକେ ସହେଲାରୁ ମୋତେ ତାଙ୍କର ଗୁଣ୍ଡାମାନେ ବାଇକ୍ରେ କୁଦାଲେ ମୁଁ ଭାଗ୍ୟବଶତଃ ବଞ୍ଚିକରି ପଳେଇ ଆସିଲି ପହେଲା ଧମକି ଆସିଲା ତାପରେ ଆଟାକ୍ ହେଇ ଫେର୍ ଥରେ ସହେଲାରେ ମୋତେ ଆଟାକ୍ ହେଲା ସୁଶାନ୍ତ ସିଂଙ୍କର ନାଁ ଥିନ୍ ମୁଇଁ ନିଜେ ଏଫଆଇଆର୍ ଦେଇଥିଲି ଏଫଆଇଆର୍ ବି ଇଟା ଅଛେ ତାଙ୍କର ନାଁ ଥିନ୍ ସେମାନେ ଯାହା ଯାହାର ନାଁ ଥିନ୍ ଏଫଆଇଆର୍ ଦେଇଥିଲି ସେମାନେ ଆସ ତ ଗିରଫ ବି ନେଇ ହେବାର ତେର କେବଳ ଏତିକିରେ କଥା ରହି ନାହିଁ ବିଜେପି ପ୍ରଚାରରେ ଯେଉଁମାନେ ସାମିଲ ହେଉଛନ୍ତି ସେମାନଙ୍କୁ ଧମକ ଚମକ ଦିଆଯାଉଥିବାର ଅଭିଯୋଗ ଆସିଛି ଭଟଲିରେ ଦିନକୁ ଦିନ ସୁଶାନ୍ତ ସିଂ ଓ ତାଙ୍କ ସମର୍ଥକଙ୍କ ଉତ୍ପାତ ବଢ଼ି ଚାଲିଥିବା ବେଳେ ପୋଲିସ ଚୁପ୍ ହୋଇ ବସିବା ଏବେ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି ବ୍ୟୁରୋ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।